ମା ପାଦୁକାଇଙ୍କ ବିଷୟ ତ ବହୁ ଆନନ୍ଦ ଖବର ଆଉ ବଜରଙ୍ଗ ବାଲିଙ୍କ ବିଷୟ ତ ବହୁ ଆନନ୍ଦ ଖବର ପ୍ରୋଗ୍ରାମ କରିବାକୁ ଆସିଥିଲୁ ଆମର ପଶାଣିଆ ଚଣ୍ଡିପୁର ବର୍ତ୍ତମାନ ସକାଳର ମାଲ ଦେଖନ୍ତୁ ଆପଣମାନେ ଆମେ ଯାଉଛୁ ରିଟର୍ନ ଘରକୁ ଯାଉଛୁ ଆସନ୍ତାକାଲି ପ୍ରୋଗ୍ରାମ ଅଛି ସାନାଙ୍କୁଲା ଗ୍ରାମରେ ତେଣୁକରି ବର୍ତ୍ତମାନ ପାଇଁ ଆପଣମାନେ ଦେଖନ୍ତୁ କେଉଁଭଳି ସିନ୍ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖନ୍ତୁ ଆମର ଲକି ପୁକି ଦେଖନ୍ତୁ ଲବକୁଶ ଦେଖନ୍ତୁ ଆମର ଗାଡି ବର୍ତ୍ତମାନ ଏଠି ପୁରା ଶହେ ଶହେରେ ଚାଲିଛି ଦୁଇପଟ ଜଙ୍ଗଲ ମଝିରେ ରାସ୍ତା ଆଉ ବାଟ ଏ ଦୁଇଟା ଅଜଣା ପିଲା କୁଆଡେ ହଜି ଯାଇଥିଲେ ଟିକେ ଦେଖିଲେ ତାଙ୍କ ଘରେ ଟିକେ ଜଳେଇଦବ ଆଧାର କାର୍ଡ ନାହିଁ କିଛି ନାହିଁ ଆଙ୍କ ପାଖରେ ଟିକେ ଜଳେଇଦବ ଏଇ ପିଲାଟେ ଭରାଗଞ୍ଜି ପିଲାଟେ ବେଶୀ ତା ଘରେ ବାହାଘର ହେଇପାରିନି ବୋଲି ରୋଷେଇ ଘରୁ ପଳେଇ ଯାଇଛି ସେ ପିଲାଟା ବାହାଘର ହେଇପାରିନି ବୋଲି ପହଞ୍ଚା ବାହାଘର ହେଇପାରିନି ବୋଲି ଘରେ ରୋଷେଇ ପଳେଇ ଯାଇଛି ବାହାଘର ହେଇପାରିନି ଘରେ ରୋଷେଇ ପଳେଇ ଯାଇଛି ଖୋଜୁଛି